ସ୍ତ୍ରୀର ଆକୁଳ ନିବେଦନ। କ୍ୟାନ୍ସରରେ ପୀଡ଼ିତ ସ୍ୱାମୀଙ୍କୁ ବଞ୍ଚାଇ ଦେବାକୁ କରୁଛନ୍ତି ଗୁହାରି। ଚିକିତ୍ସା ପାଇଁ ଆବଶ୍ୟକ 10 ଲକ୍ଷ ଟଙ୍କା, ହେଲେ ସମ୍ବଳ ଯୋଗାଡ଼ କରିବାକୁ ଅସମର୍ଥ ହୋଇଛନ୍ତି ସ୍ତ୍ରୀ। ଆମେ କହୁଛୁ ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ବରପାଲ୍ଲୀ ଗ୍ରାମର ନବନାହକଙ୍କ କଥା। ବ୍ଲକରେ ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥାରେ ଶ୍ରମଜୀବୀ ଭାବେ କାର୍ଯ୍ୟ କରୁଥିଲେ ନବ। ଗତ 8 ମାସ ତଳେ ବାମ ଗୋଡ଼ର ଆଣ୍ଠୁରେ କଷ୍ଟ ଅନୁଭବ କରିବାକୁ ଲାଗିଲେ। ଦିନକୁ ଦିନ ଆଣ୍ଠୁ ଯନ୍ତ୍ରଣା ବୃଦ୍ଧି ପାଇବାରୁ ପରିବାର ଲୋକେ ଛତ୍ରପୁର ବ୍ରହ୍ମପୁରଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସା କରାଇଲେ, ହେଲେ କିଛି ଫଳପ୍ରଦ ହେଲାନି। ଏହା ମଧ୍ୟରେ ନବଙ୍କ ବାପା ଜମି ବିକ୍ରି କରି 6 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। 5 ମାସ ତଳେ ବିବାହ ହୋଇ ଘରକୁ ଆସିଥିବା ନବଙ୍କ ସ୍ତ୍ରୀ ମଧ୍ୟ ସୁନା ଗହଣା ବିକ୍ରି କରି ଚିକିତ୍ସା କରାଇସାରିଲେଣି। ଏବେ ନବଙ୍କ ଅପରେସନ୍ ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଏତେ ଟଙ୍କା କେଉଁଠୁ ଆସିବ ତାଙ୍କୁ ନେଇ ଚିନ୍ତାରେ ପରିବାର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ। ମୋ ସ୍ୱାମୀର ଏବେ 5 ଦିନ ପରେ ଅପରେସନ୍ ହେବ, ଏବେ ପର୍ଯ୍ୟନ୍ତ ପଇସା ବି ଯୋଗାଡ଼ ହେଇପାରୁନି। ଦୟାକରି ସରକାର ତରଫରୁ ମୁଁ କିଛି ସାହାଯ୍ୟ ମିଳେ, ସ୍ୱାମୀର ଅପରେସନ୍ ହୋଇପାରିବ। ଡକ୍ଟର କହିଲେ ଏସବୁ ଗୋଡ଼ର ହାଡ଼ ହିଁ ଚେଞ୍ଜ କରିବାକୁ ପଡ଼ିବ, ନ ଚେଞ୍ଜ କଲେ ଗୋଡ଼ ଜଙ୍ଘ ପାଖରୁ କାଟିବାକୁ ପଡ଼ିବ। ମୁଁ କହିଲି ଜଙ୍ଘ ପାଖରୁ କାଟିଲେ କ'ଣ କରିପାରି, ନା ଚେଞ୍ଜ କରିବାକୁ ପଡ଼ିବ। ମୋ ପାଖରେ ଏତେ ବି ପଇସା ନାହିଁ, ମୁଁ ଆଗରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି ବିଲ ଫିଲ ବିକାବିକି କରିକି, ଆଗରୁ ସବୁ ପଇସା ହିଁ ଖର୍ଚ୍ଚ କରିଛି ମେଡ଼ିକାଲରେ ଦେଖେଇ ଦେଖେ। ମୋ ପାଖରେ ଏତେ ବି ପଇସା ନାହିଁ, ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଆଉ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛିଟା ଦେଲେ ମୁଁ ସାହାଯ୍ୟ କରି ଆଉ ତୁମେ ନିଜ ଗୋଡ଼ରେ ଚାଲିପାରିବେ। ଅନ୍ୟପଟେ ଡାକ୍ତରଙ୍କ କହିବା ଅନୁଯାୟୀ ନବଙ୍କ ବାମ ଗୋଡ଼ର ଆଣ୍ଠୁ ପର୍ଯ୍ୟନ୍ତ ହାଡ଼ ବଦଳାଯିବ। ଠିକ୍ ସମୟରେ ଅପରେସନ୍ କରାନଗଲେ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ତେବେ ସବୁକିଛି ବିକି ଭାଙ୍ଗି ପୁଅର ଚିକିତ୍ସା କରାଇଥିବା ବାପା ମା ଏତେ ଟଙ୍କା କେଉଁଠୁ ଯୋଗାଡ଼ କରିବେ ତାକୁ ନେଇ ଚିନ୍ତାରେ। ଏହି ଦୁର୍ଦ୍ଦଶା ସମୟରେ ପ୍ରଶାସନ ସରକାରୀ ସହାୟତା ଯୋଗାଇ ଦେବାକୁ ଲୋକେ ଅନୁରୋଧ କରିଛନ୍ତି। ଆମ ପଡ଼ୋଶୀ ଲୋକ, ସିଏ ଗାଁ ପିଲା, ଆଉ ସିଏ ଅସ୍ଥାୟୀ ପାଇପ୍ ଲାଇନ୍ରେ କାମ କରୁଥିଲେ। କାମ କରିବା ଭିତରେ ତା'ର ଗୋଟେ ଗୋଡ଼ ଫୋଲ୍ଡ ହେଲାନି ଆଣ୍ଠୁଟା, ବିଲ ଆଉ ସୁନା ବିକିକିରି ଦେଖେଇଛି। ଦେଖେଇବା ପରେ ଡାକ୍ତର କହିଛନ୍ତି ତାକୁ 8ରୁ 10 ଲକ୍ଷ ଟଙ୍କା ଲାଗିବ, ଆଉ ହେଲେ ଗୋଡ଼ଟା ଯାଇକି ପୁରା ଅଣ୍ଟାଠୁ ଆଣ୍ଠୁ ଭିତରେ ସର୍ଜରୀ ହେବ, କାଟିକିରି ସର୍ଜରୀ କରାହେବ, ହେଲେ ତାପରେ ପଇସା ହେବନି। କିଛି ସରକାର ସହାୟତା ହେଇଥିଲେ ଭଲ ହୋଇଥାନ୍ତା। ତେବେ କୌଣସି ସାମାଜିକ ସଂଗଠନ ବା ବୈଜ୍ଞାନିକ ବ୍ୟକ୍ତି ଚାହିଁଲେ ମଧ୍ୟ ନବଙ୍କୁ ସହାୟତାର ହାତ ବଢ଼ାଇ ପାରିବେ। ନବଙ୍କୁ ସହାୟତା କରିବାକୁ ନାମ ନବନାହକ, ଆକାଉଣ୍ଟ ନମ୍ବର 6749101003178, IFSC CNRB 00067 48, ଗୁଗୁଲ ପେ ନମ୍ବର 8637224953, କାଳିଆ ନାହକଙ୍କ ଜରିଆରେ ସାହାଯ୍ୟ କରିବାକୁ ଅନୁରୋଧ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।